ଚାଷୀଙ୍କ ସମସ୍ୟା ଏବଂ ଧାନ ମଣ୍ଡିର ସମସ୍ୟାକୁ ନେଇକି ରାଜ୍ୟ ରାଜନୀତିଠୁ ଆରମ୍ଭ କରିକି ଗ୍ରାମାଞ୍ଚଳର ଗ୍ରାଉଣ୍ଡ ଜିରୋ ପର୍ଯ୍ୟନ୍ତ ପ୍ରତ୍ୟେକଟି ରାଜନୈତିକ ମହଲରେ ମଧ୍ୟ ହଟଚମଟ ସୃଷ୍ଟି କରୁଥିଲେ ସୁଦ୍ଧା ବର୍ତ୍ତମାନ ପର୍ଯ୍ୟନ୍ତ ସେମାନଙ୍କର ଧାନ ଉଠାଯାଉ ନାହିଁ। ଏ ହେଉଛି ଗଞ୍ଜାମ ଜିଲ୍ଲା ପାଳଙ୍କ କାର୍ଯ୍ୟାଳୟର ଅଫିସର ଦୃଶ୍ୟ, ଯେଉଁଭଳି ଭାବରେ ପୁରା କାର୍ଯ୍ୟାଳୟକୁ ମଧ୍ୟ ଚାଷୀମାନେ ଘେରାଉ କରିଛନ୍ତି। ଗଞ୍ଜାମ ଜିଲ୍ଲାର ପ୍ରତ୍ୟେକଟି ବ୍ଲକର ଚାଷୀ ଆସିଛନ୍ତି, ଧାନ ରଖିଛନ୍ତି ମଧ୍ୟ, ଯେ ଯେଉଁଭଳି ଭାବରେ ସେମାନଙ୍କର ଅସୁବିଧା ରହୁଛି, କାହାକୁ ଟୋକେନ୍ ମିଳିଛି ତ ନିର୍ଦ୍ଦିଷ୍ଟ ସମୟରେ ଗୋଟିଏ ପଟେ ଧାନ ଦିଆଯାଉ ନାହିଁ, ଆଉ କାହାକୁ ଯେଉଁଭଳି ଭାବରେ ଟୋକେନ୍ ମିଳିଛି କିନ୍ତୁ ଧାନ ଉଠାଯାଉ ନାହିଁ, ଅନ୍ୟପଟେ ଯେଉଁମାନେ ଧାନ ବିକ୍ରି କରୁଛନ୍ତି ସଠିକ୍ ଭାବେ ଟଙ୍କା ମିଳୁନାହିଁ, ଅନ୍ୟପଟେ କଟନୀ ଛଟନୀର ବଡ଼ ସମସ୍ୟା। ସିଧା କରିବା ଆମ ସହିତ ଚାଷୀମାନେ ଉପସ୍ଥିତ ଅଛନ୍ତି। ଆଜ୍ଞା, କ'ଣ କହିବେ ବର୍ତ୍ତମାନ ସମୟରେ ଆପଣ କେତେ ବର୍ଷ ହେଲା ଧାନ ବିକ୍ରି କରିପାରୁନାହାନ୍ତି, କ'ଣ ସମସ୍ୟା ରହିଛି? ଆଜ୍ଞା, ଗତ ବର୍ଷ ଧାନ ଯାଉନି ପ୍ରାୟ ଏଇ ପ୍ରକାର ସୋସାଇଟି ମଣ୍ଡି ହେଲାଠୁ ଦୁଇ ତିନି ବର୍ଷ ପ୍ରକାର ଏଗାର ଶସ୍ତା ଚାଲିଛି। ଚାଷମାନଙ୍କର ଧାନ ଯିବ ବୋଲି କହୁନି, କେଉଁ ମେଲେରୁ ନେଉନି କି କଲର ମାସ କହୁନାହାନ୍ତି, କେମିତି ମେଲେରୁ ବୋଲି ପଚାରିଲେ ବୋଲୁଛି ମୋର ଟାର୍ଗେଟ୍ ସରିଗଲା, ତା କଲର ଯାହା ଦେଇଥା ଟାର୍ଗେଟ୍ ସରିଗଲା, କଣିକି ନେଇକିରି ତାଙ୍କ ବ୍ୟବସାୟ କରୁଛନ୍ତି, ଆଉ ଚଷାର ଧାନ ନେବାକୁ ତାଙ୍କ ନାରାଜ ହେଇକି ଅଛନ୍ତି। ହଁ, ଟୋକନ୍ ମିଳିଛି, ଦେଖନ୍ତୁ ନିହାତି ଭାବେ। ଆଜ୍ଞା, କ'ଣ କହିବେ ଏତେ ଖରାରେ ଆପଣମାନେ ଆସିଛନ୍ତି, ଜିଲ୍ଲାପାଳଙ୍କ ଅଫିସ ଆଗରେ ଠିଆ ହେଇଛନ୍ତି? ହଁ, ଧାନ ଆମର ଯାଉନାହିଁ ତ ନିଶ୍ଚିତ ଭାବେ, ଯେମିତିକି ଚାଷୀମାନଙ୍କ ସହିତ ଆମେ ଆଲୋଚନା କରୁଥିଲେ, ଆଉ କିଛି ଚାଷୀଙ୍କ ସହିତ ସିଧାସଳଖ ଆଲୋଚନା ମଧ୍ୟ କରିବା, କେମିତି ଦେଖୁଛନ୍ତି ପୁରା ପ୍ରସଙ୍ଗକୁ, ଜିଲ୍ଲାର ପ୍ରସଙ୍ଗ ନିଶ୍ଚିତ ଭାବେ ଗୋଟେ ବଡ଼ ସମସ୍ୟା ଘେରକୁ ଆଣୁଛି, ଯେ ପ୍ରତ୍ୟେକଟି ଚାଷୀ ଆଜି ରାଜରାସ୍ତାରେ ଯେମିତି ହଟଚମଟ ହେଉଛି, ଗ୍ରାଉଣ୍ଡ ଜିରୋରୁ ଚାଷୀ ମଧ୍ୟ ହତଶତ ହେଉଛନ୍ତି। ଦେଖନ୍ତୁ, ଆଜିର ସମସ୍ୟା ନାହିଁ, ସବୁବେଳେ ଏ ସମସ୍ୟା ଲାଗି ରହିଛି, ଏବଂ ବିଭିନ୍ନ ଚାଷୀ ସଂଗଠନ, ବିଭିନ୍ନ ଗଣସଂଗଠନ ଏ ସମସ୍ୟା ଉପରେ ଆଲୋଚନା କରୁଛନ୍ତି, ଦାବନ୍ତି ପ୍ରଶାସନ ଜାଣିଶୁଣି ଯେଉଁ ମିଲର ଆଉ ଯେଉଁ ପ୍ରଶାସନର ମୋଦୀ ଚନ୍ଦ୍ରିକା ଚାଲିଛି, ତା ପାଇଁ ଚାଷୀମାନେ ସବୁବେଳେ ବଢ଼ି ପଡ଼ୁଛନ୍ତି, ଏବଂ ସେଥିପାଇଁ ସମସ୍ତ ଚାଷୀ ଏକାଠି ହେଇକି ଆଜି ଆନ୍ଦୋଳନ କଲେ। ନିଶ୍ଚିତ ଭାବେ, ଯେମିତିକି ଦୀର୍ଘ ସରିକି ଚାଷୀ ହୁଅନ୍ତି, ଚାଷୀଙ୍କ ସହିତ ଆଲୋଚନା କରିବା, ଯେଉଁମାନଙ୍କୁ ଟୋକେନ୍ ମିଳିଛି ବର୍ତ୍ତମାନ ସୁଦ୍ଧା ଧାନ ଉଠାଯାଇ ନାହିଁ, କେମିତି ଦେଖୁଛନ୍ତି? ଆପଣଙ୍କୁ ଟୋକେନ୍ ମିଳିଛି, ଟୋକେନ୍ର ଅବଧି ସରିବାକୁ ବସିଲାଣି, କେତେ ଧାନ ଉଠାଯାଇଛି, କ'ଣ ସ୍ଥିତି ଆପଣଙ୍କର? ଆମର ଧାନରେ ଧାନ ବର୍ତ୍ତମାନ କେତେ ଉଠାଯାଇଛି? ଦେଖ ସାର୍, ଆପଣଙ୍କୁ ମୁଁ ଦେଖିବାକୁ ଚାହୁଁଛି, ଏଇଠି ଗୋଟେ ଚାଷୀଙ୍କର 25 ଜାନୁଆରୀ ଅଛି, କିନ୍ତୁ ଆର ଧାନ ଉଠାଯାଇନି, କିଛି ଲୋକଙ୍କର ଷଡ଼ଯନ୍ତ୍ର କରି ତାଙ୍କ ପଲିଟିକାଲ ପାର୍ଟିର 4 ଫେବୃଆରୀ ଅଛି, ଏଇଠି ଉଠାଯାଇଛି, ତ ଗୋଟିଏ 7 ଫେବୃଆରୀ ଗୋଟିଏ ପଟେ ସରକାର ଚାଷ କରିବା ପାଇଁ, ଆଉ ଗୋଟିଏ ପଟେ ସରକାରରେ ଯିଏ ଚଞ୍ଚକତା କରିକି ଏପଟେ ତ ମଣ୍ଡିରେ ପଡ଼ି ପଡ଼ି ଲୋକମାନେ ମୃତ୍ୟୁବରଣ କଲେଣି, ପଶ୍ଚିମ ଓଡ଼ିଶାରେ ଆରମ୍ଭ କରିକି ଆଉ ଗୋଟିଏ ଲୋକ ମଧ୍ୟ ବିଷ ଖାଇଲେଣି। ସାର୍ ମୁଁ କହୁଛି, ଚାଷୀମାନେ ଏଇଠି ଫିନାଇଲ୍ ଆଣିଛନ୍ତି, ଯେଉଁମାନେ 25 ତାରିଖରେ ଡେଟ୍ ପାଇଛନ୍ତି, ପର୍ଯ୍ୟନ୍ତ ତାଙ୍କ ଧାନ ଉଠାଯାଇନି। ମୁଁ ପ୍ରଶାସନକୁ ଆହ୍ୱାନ କରୁଛି ଏବଂ ଧମକ ବି ଦେଉଛି, ଯଥାଶୀଘ୍ର ତାଙ୍କ ଧାନ ଉଠାଯାଉ, ଯଦି ଉଠାଯିବନି ତାହେଲେ ଏଇଠି ଆମେ ସେତେ ପର୍ଯ୍ୟନ୍ତ ଉଠିବୁନି। ଆପଣଙ୍କ ପଞ୍ଚାୟତରେ ବିଶେଷ କରି କ'ଣ ହେଇଛି ଯେ ସମସ୍ତ ମିଳୁଛି? ମାନେ ଆମ ପଞ୍ଚାୟତରେ ଜାନୁଆରୀ ମାସରେ ଟାର୍ଗେଟ୍ ଥିଲା, ଜାନୁଆରୀ ମାସରେ ଲୋକଙ୍କ ଯିବାର ଧାନ ଥିଲା, କିନ୍ତୁ ଜାନୁଆରୀ ମାସର ନ ଯାଇକି ଫେବୃଆରୀ ମାସରେ ଧାନ ଉଠାଇ ଦେଇଛନ୍ତି। ମାନେ ସେଇ ସମସ୍ୟା ମାନେ ହେରଫେର ଧାନ ମାନେ ଲୋକଙ୍କର ଏକଚୁଆଲି ଉଠାଯାଉନି, କିନ୍ତୁ ଚନ୍ଦ୍ରିକା ମାନେ ଯିଏ ମିଲର ମାନଙ୍କର ସଲାସୁତ୍ରାରେ ଯିଏ ପାର୍ଟିର ପାୱାର ଅଛି ସେମାନଙ୍କ ପ୍ରସନାରେ ଏମାନେ ଧାନ ଉଠାଇ ଦେଉଛନ୍ତି, କିନ୍ତୁ ଏକ୍ଚୁଆଲି ଚାଷୀମାନଙ୍କୁ ଉଠୁନୁ, ଆମେ ଗୁହାରୀ କରିକି ଚପଲ ଛିଡ଼ିଗଲାଣି, କିନ୍ତୁ ଆମେ ଧାନ ଉଠିବାକୁ ନାହିଁ। ଆଜ୍ଞା, ଆପଣଙ୍କ ପଞ୍ଚାୟତରେ ଏମିତି କେତେ ଚାଷୀଙ୍କର ପ୍ରାୟ ସମସ୍ୟା ରହୁଛି? 80% ଚାଷୀର ଧାନ କିଣା ହେଇନି, ଆମର ସବୁବେଳେ 17,000 କୁଇଣ୍ଟାଲ ଠୁ 20,000 କୁଇଣ୍ଟାଲ କିଣା ହେଇଥିଲା ଗଲା ବର୍ଷ, ଏ ବର୍ଷ ଏତେବେଳେ ସୁଦ୍ଧା 10,000 କୁଇଣ୍ଟାଲ ଧାନ କିଣା ହେଇଛି, କିନ୍ତୁ ସରକାର କହୁଛନ୍ତି ସବୁ ଧାନ କିଣାଇଲା। ତାପରେ କ'ଣ ହେଉଛି, ବହୁତ ଚାଷୀ ଯେଉଁମାନେ ବଡ଼ ବଡ଼ ଚାଷୀ ସେମାନେ ଶିକ୍ଷିତ ଚାଷୀ, ତାଙ୍କେ କ'ଣ କଲେ ଆଗ ଡେଟ୍କୁ ଲେଖିଦେଇଛନ୍ତି, ଆଗ ଡେଟ୍ରେ ଲେଖିଦେଲେ January 20, 15, 18 ସେମାନଙ୍କର ଡେଟ୍ ଥିଲା, ସେଇ ହିସାବରେ ଜଣଙ୍କର 200 ବସ୍ତା 300 ବସ୍ତା 500 ବସ୍ତା ଧାନ ସେମାନେ ତାଙ୍କର ନଥିଲେ ମଧ୍ୟ ଦଲାଲଠୁ କିଣିକିରି ବିକିଦେଲେ, କିନ୍ତୁ ପ୍ରକୃତ ଚାଷୀ ଯିଏ ଯାହାର 10 ବସ୍ତା 20 ବସ୍ତା 25 ବସ୍ତା ଅଛି, ସିଏ ହିସାବ ଆୟ 60% ଆମର ଏଠି ପିଲା ଭାବେ, ଯେଉଁଭଳି ଭାବରେ 60% ଚାଷୀଙ୍କର ପ୍ରାସଙ୍ଗିକତା ଆସୁଛି। ଆଜ୍ଞା, ପଶ୍ଚିମ ଓଡ଼ିଶାରେ ଏମିତି ଚାଷୀମାନେ ହନ୍ତସତ ହେଉଛନ୍ତି, ବର୍ତ୍ତମାନ ଦକ୍ଷିଣ ଓଡ଼ିଶା, ପୂର୍ବରୁ ଆପଣମାନେ ବାରମ୍ବାର ଏମିତି ଅଭିଯୋଗ କରିଛନ୍ତି, କିନ୍ତୁ ସରକାର କେଉଁଠି କେତେବେଳେ ଚେତିବେ? ଗୋଟିଏ ପଟେ ରାଜ୍ୟ ରାଜନୀତି ହଠତ ହେଉଛି, ଅନ୍ୟପଟେ ଆପଣମାନେ ଗ୍ରାଉଣ୍ଡ ଜିରୋରେ। ଦେଖନ୍ତୁ, ସରକାର ଆଉ ଚେତିବେ ବୋଲି ମୁଁ କିଛି ବିଶ୍ୱାସ କରୁନି, ଆପଣ ତ ପଶ୍ଚିମ ଓଡ଼ିଶା ଆଖ୍ୟା ଦେଲେ, ପଶ୍ଚିମ ଓଡ଼ିଶାରେ 200 ବସ୍ତା ଧାନ ଗୋଟେ ଚାଷୀ ଆସିକିରି 2 ମାସ ମାସେ ଜଗିକିରି ତା'ର ଧାନ ଗଲାନି,
ସେମାନେ ବିରକ୍ତ ହେଇକିରି ସେଠି ଆତ୍ମହତ୍ୟା କରିବାକୁ ବାଧ୍ୟ ହେଲା। ଆଉ ଦକ୍ଷିଣ ଓଡ଼ିଶା ସମସ୍ୟା ତ କହିବାକୁ ନାହିଁ, ଦକ୍ଷିଣ ସେପଟେ ସବ ବିରୋଧୀ ଦଳର ସଂଘର୍ଷ ଥାଇ ଗଲାନି, ଆମ ଦକ୍ଷିଣ ଓଡ଼ିଶାରେ କେବଳ ସରକାରୀ ଦଳର ସଂଘର୍ଷ। ସରକାରୀ ଦଳ ଯୁଆଡ଼େ ଶୁଆଇବେ ସିଆଡ଼େ ଯିବେ। ଚାଷୀଙ୍କର ଧାନ ବର୍ତ୍ତମାନ 13,000 ଚାଷୀକୃତା କରିଥିଲେ, ତାହିଁରୁ ବର୍ତ୍ତମାନ 63,000 ଟୋକେନ୍ ଚାଷୀଙ୍କ ପାଖରେ। ଆଗକୁ ପଦକ୍ଷେପ, ଯେତିକି ଲୋକ ଚାଷୀ ପଞ୍ଜୀକୃତ କରିଛନ୍ତି ଅବଧି ସମୟ ପୂର୍ବରୁ, ସେମାନଙ୍କର ଯଦି ନଯିବ ଆମର ବିକଳମ, ଆମେ ରାଜରାଷ୍ଟ୍ରକୁ ଓହ୍ଲାଇବୁ, ପ୍ରଶାସନକୁ ଘେରିବା ସଙ୍ଗେ ସଙ୍ଗେ ରାଜ୍ୟକୁ ବିଧାନସଭାକୁ ଘେରିକରି ଜିଲ୍ଲା ପ୍ରଶାସନକୁ ଘେରିବୁ। ଓକେ ସାର୍, ସେ ପ୍ରତିକ୍ରିୟାଟେ ନେବି, ସେ ପ୍ରତିକ୍ରିୟାଟେ ନେବି। ଆପଣ ବିଭିନ୍ନ ସଂଗଠନରେ ରହୁଛନ୍ତି, ଗ୍ରାଉଣ୍ଡ ଜିରୋର ଲୋକମାନଙ୍କୁ ଦେଖୁଛନ୍ତି, ଏ ସମସ୍ୟା ଆଜିର ନୁହଁ, ବର୍ଷ ବର୍ଷ ଧରିକି କାହିଁକି ପ୍ରି ପ୍ଲାନ୍ ହେଇପାରୁନି, କାହିଁକି ମାଷ୍ଟର ପ୍ଲାନ୍ ହେଇପାରୁନି, କ'ଣ ଦେଖୁଛନ୍ତି? ସରକାରଙ୍କର ଯଦି ଚାଷୀଙ୍କ ପ୍ରତି ଆନ୍ତରିକତା ଥାଆନ୍ତା ତେବେ ନିଶ୍ଚିତ ଭାବେ ଏ ସମସ୍ୟାର ସମାଧାନ ହେଇଥାନ୍ତା। ଯେହେତୁ ଚାଷୀଙ୍କ ପ୍ରତି ସମସ୍ୟାର ସମାଧାନ କରିବା ପାଇଁ କୌଣସି ଆନ୍ତରିକତା ନାହିଁ, କେବଳ ମିଲର୍ମାନଙ୍କ ଯେଉଁ ଧନିକ ଶ୍ରେଣୀ ପୁଞ୍ଜିପତି ଶ୍ରେଣୀଙ୍କ ପାଇଁ ସମସ୍ତ କାନୁନ କରାଯାଏ, ତେଣୁ ସେ ବ୍ୟବସ୍ଥା ଏବେ ଦିଲ୍ଲୀରେ ମଧ୍ୟ 86 ଦିନ ଧରି ଏହି ଆନ୍ଦୋଳନ ଚାଲିଛି। ଆଗକୁ ଏମିତି ଆନ୍ଦୋଳନ ଜାରି ରହିବ ନିଶ୍ଚିତ ଭାବେ। ଏହି ଚାଷୀମାନଙ୍କର ସମସ୍ୟା ଯେଉଁ ଦିନ ପର୍ଯ୍ୟନ୍ତ ସମାଧାନ ହେଇନାହିଁ ସେ ପର୍ଯ୍ୟନ୍ତ ଚାଷୀ ରାଜରାସ୍ତାକୁ ଆସିବେ ଏବଂ ଲଢ଼େଇ କରିବେ, ଏବଂ ଦରକାର ପଡ଼ିଲେ ଏ ବିଜେଡ଼ି ସରକାର ଦୌମାନ ସରକାର ତା ବିରୁଦ୍ଧରେ ମଧ୍ୟ ଆଗକୁ ଆସିବ। ନିଶ୍ଚିତ ଭାବେ ଆମେ ଆଲୋଚନା କରୁଥିଲେ ଯେ ଯେଉଁଭଳି ଭାବରେ ଚାଷୀମାନେ ଉପସ୍ଥିତ ଥିଲେ, ଯେଉଁମାନଙ୍କୁ ଟୋକେନ୍ ମିଳିଛି ସେମାନେ ମଧ୍ୟ ଉପସ୍ଥିତ ଥିଲେ, ବିଭିନ୍ନ ସଂଗଠନର ଅଧିକାରୀମାନେ ମଧ୍ୟ ଉପସ୍ଥିତ ଥିଲେ, ଯେ କଥା ହେଉଛି ଯେତେବେଳେ ଗୋଟିଏ ପଟେ ରାଜ୍ୟ ରାଜନୀତି ହଟଚମଟ ହେଉଛି ଚାଷୀମାନଙ୍କ ପ୍ରାସଙ୍ଗିକତା ନେଇ, ଧାନମଣ୍ଡିର ସମସ୍ୟାକୁ ନେଇ, ଅନ୍ୟପଟେ ଗ୍ରାଉଣ୍ଡ ଜିରୋର ସେହି ବାସ୍ତବତା କହୁଛି ଯେ ଆଜି ମଧ୍ୟ ଚାଷୀ ଅବହେଳିତ, ଆଜି ମଧ୍ୟ ଧାନମଣ୍ଡିର ବଡ଼ ପ୍ରାସଙ୍ଗିକତା ରହିଛି, ଏଥିପ୍ରତି ସରକାର ଦୃଷ୍ଟି ଦେବାର ଆବଶ୍ୟକତା ବା ଜରୁରୀ ହୋଇପଡ଼ିଛି। ଗଞ୍ଜାମ ଜିଲ୍ଲା ଛତ୍ରପୁରରୁ କ୍ୟାମେରା ପର୍ସନ୍ ଶୁଭେନ୍ଦୁଙ୍କ ସହିତ ପୀତାମ୍ବର ନାହକ, ଅର୍ଗସ୍ ନ୍ୟୁଜ୍।